नमस्कार, यूटीवी खबर को स्वागत। प्रथमे मुख्य खबर। गंजाम जिल्लारे अहेतुक भावे कोरोना आक्रांतक संख्या वृद्धि, पुणी थरे 166 जन पॉजिटिव चिन्हट, 73 जन सुस्थ। जिल्लारे आक्रांत संख्या 2348 रे पहुंचिला। दुईदिनिया सटडाउन परे गाड़ी चलाचल सह खोलिला दोकान बजार, रात्रिकालीन कर्फ्यू जारी। अमानियांक विरुद्धे ब्रह्मपुर और गंजाम पुलिस पक्षरु कड़ा पदक्षेप। ब्रह्मपुर पानीय जल समस्यार स्थायी समाधान सह सात दफा दाबी गंजाम जिला बीजेपी तरफ आरडीसी कार्यालय सम्मुखे प्रतिवाद। अधिक संख्यार डाक्टर पीपीई किट औषध जगैवा दाबी मानव अधिकार सुरक्षा मंच तरफ 114तम घंट यात्रा आंदोलन। ब्रह्मपुर बड़ डाक्टरखाना एमआरआई दुर्नीति तदंत दाबी पब्लिक राइट्स एसोसिएशन तरफ अधीक्षक दाबीपत्र। गंजाम जिले कोरोना पॉजिटिव संख्या वृद्धि पाता जगू जनसाधारण अधिक सचेतन रहिबाकु जिलापालों निवेदन। एवं ब्रह्मपुर वनखंड कार्यालय 71तम वन महोत्सव अनुष्ठित, कंकिया वीएसएस एवं दक्षिण घुमुसर पी करोड़ाकणा वीएसएस सम्मानित। एथर संपूर्ण खबर। गंजाम पुणि थरे अहेतुक भावे कोरोना पॉजिटिव संख्या वृद्धि पाई। सोमवार राज्य में पुणि थरे 456 जन कोरोना पॉजिटिव भाव चिन्हट होता बेले से 309 जन संगरोध केन्द्र और 147 जन आंचलिक स्तर चिन्हट होती। गंजाम जिलूर एकाथरके 166 जन पॉजिटिव भाव 24 घंटा मध्य चिन्हट होती। से 27 जन कोरोना योद्धा रही बेले ब्रह्मपुर 7 जन योद्धा रही। गंजाम जिले पुणि थरे जनकर मृत्यु घटीता बेले वर्तमान सुधा मोट 21 जन मृत्यु घटी। आक्टिव कंटाक्ट पॉजिटिव केस भावे 149 जन रही बेले ब्रह्मपुरु 23 जन से रही। राज्य में गोटे दिन में 262 जन सुस्थ होता बेले से 73 जन गंजाम जिलार रही। गंजाम जिला समेत ब्रह्मपुर में कोरोना पॉजिटिव संख्या वृद्धि पाता जगू जनसाधारण कोरोना कटकणा नियम को सठिक भाव मानि चलवा जरूरी हो पड़ी। वर्तमान राज्य में 9526 जन कोरोना पॉजिटिव रही बेले से 6486 जन सुस्थ, 2992 आक्टिव केस और 38 जन मृत्युवरण करिछन्ते। सेहिपरि गंजाम जिले 2348 जन कोरोना पॉजिटिव रही बेले से 1391 जन सुस्थ, 935 आक्टिव और 21 जन मृत्युवरण करिछन्ते। कोरोना कटकणा पर शनिवार और रविवार संपूर्ण सटडाउन घोषणा पर सोमवार ठार् सका 6 अपराह्न 4 पर्यंत चलाचल सह दुकान बजार खोला रही। सेहिपरि अपराह्न 4 परदिन सका 6 पर्यंत पूर्व निष्पत्ति मुताबक सटडाउन जारी रही। तेज किछि अमानिया सटडाउन नियम को पालन करुनथिबा जोगु सेमानक विरुद्धे ब्रह्मपुर और गंजाम पुलिस पक्षरु पदक्षेप स्वरूप विभिन्न मामला रुजु कराजिबा सह जरिमाना आदाय करा जाउछि। गत दुई दिन मध्य ब्रह्मपुर पुलिस पक्षर् बेआईन गाड़ी चालना अभियोग 62,000 टंका जरिमाना आदाय करा। मास्क परिधान न करिबा अभियोग 45,400 टंका जरिमाना आदाय करा। गोटी अबकारी मामला रुजु करा जिबा सह 8 जन को गिरफ करा जाई 8 लीटर मद जबत करा जाई। सेहिपरि गंजाम पुलिस पक्षर् मास्क परिधान न करिबा अभियोग 69,200 टंका जरिमाना दुई दिन मध्य आदाय करा जाइथिबा बेले दुईटी अबकारी मामला रुजु करा जाई 100 लीटर मद जबत करा जिबा सह 2 जन को गिरफ करा जाई छे। ब्रह्मपुर में पानीय जल समस्यार स्थायी समाधान करने अन्यान्य सात दफा दाबी नहीं सोमवार गंजाम जिला बीजेपी तरफ आरडीसी कार्यालय सम्मुखें प्रतिवाद करा। कोरोना कटकणा जगू बीजेपी कार्यकर्ता मास्क परिधान पूर्वक सामाजिक दूरता रक्षा कर एपरी प्रतिवाद करने एक दाबीपत्र आरडीसी कार्यालय जरिया मुख्यमंत्री उद्देश्य प्रदान करते। बेआईन भाव मद दोकान खोल जाने दृढ़ प्रतिवाद कर दीर्घ 2 वर्ष धरी जानीबिली जल जोगान हो नर नागुड़िकर उन्नतीकरण करा, कमिश्नरेट व्यवस्था लागू न होगा, बड़ डाक्टरखाना खाली पड़ा डाक्टर और कर्मचारी पदवी पूरण सह नूतन जंत्रपातिर व्यवस्था करा न जिबा, गंजाम जिले में कौन कारखाना प्रतिष्ठा करा न जिबा, खलिकोट कॉलेज रे खाली पड़ा पदवी पूरण न होगा एवं निर्वाचन प्रतिश्रुति पूरण न होगा नहीं बीजेपी पक्षर एठारे असंतोष प्रकाश कर तुरंत विभिन्न समस्यार समाधान और उन्नति करा दावी करा जायथिला। अबाध मद बिक्री को तुरंत बंद कराउ बोली अनुरूप दावी करा। अवसर में जिला सभापति विभूतिभूषण जेना, पूर्वतन सभापति कानुचरण पति, सुनील कुमार साहू, प्रभात षडंगी, शरत साहू,
ନିରଞ୍ଜନ ପାଣିଗ୍ରାହୀ, ଏନ୍ ରାଜେନ୍ଦ୍ର କୁମାର, ମଦନ ମୋହନ ପାତ୍ର, ପ୍ରଦୀପ ମିଶ୍ର, ସୁଭାଷିନୀ ପଟ୍ଟନାୟକ, ଶିବ ଅଧିକାରୀ, ଶିବଶଙ୍କର ନାୟକ, କିରଣ ସାହୁ, ସୁଭାଶିଷ ସାହୁ, ତୁମ୍ବେଶ୍ୱର ନାୟକ, ବିକାଶ ପାଣିଗ୍ରାହୀ, ପ୍ରଣୟ ମହାପାତ୍ର, ମଧୁସୂଦନ ସାହୁ, କମଲ ପାତ୍ର, ଜଗଦୀଶ ପ୍ରଧାନ, ମନୋଜ ମହାରଣା, ରମେଶ ଚନ୍ଦ୍ର ମହାନ୍ତି, ବାଳକୃଷ୍ଣ ସାମନ୍ତରା, ଗଣେଶ ପାଣିଗ୍ରାହୀ ଓ ଗୌରୀ ମହାନ୍ତି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ପଜିଟିଭ୍ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଅଧିକ ସଂଖ୍ୟାରେ ଡାକ୍ତର ନିଯୁକ୍ତି ସହ ବ୍ୟକ୍ତିଗତ ସୁରକ୍ଷା ସରଞ୍ଜାମ, କରୋନା ପରୀକ୍ଷା କିଟ୍ ଏବଂ ଔଷଧ ଆଦି ପର୍ଯ୍ୟାପ୍ତ ମାତ୍ରାରେ ଯୋଗାଇବା ଦାବି ନେଇ ସୋମବାର ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ 114ତମ ଘଣ୍ଟ ଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ପଦକ୍ଷେପ ଯୋଗୁଁ କରୋନା ସଂକ୍ରମଣ ଦେଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ଚିକିତ୍ସା କ୍ଷେତ୍ରରେ ସରକାରଙ୍କ ଚରମ ଅବହେଳା ସହ ଔଷଧ, ପିପିଇ କିଟ୍ ଓ ପରୀକ୍ଷାର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହୋଇଛି। ସମୟ ଅନୁସାରେ ସଠିକ୍ ପ୍ରବାସୀ ନୀତି ନ ନେବା ଓ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ଉଲ୍ଲଂଘନ ଏବଂ ଶ୍ରମିକ ବିରୋଧୀ ନୀତି ଯୋଗୁଁ ବର୍ତ୍ତମାନ ଓଡ଼ିଶା ଭଳି ରାଜ୍ୟରେ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଅହେତୁକ ଭାବେ ବୃଦ୍ଧି ପାଇ ବହୁ ସଂଖ୍ୟାରେ ରୋଗୀଙ୍କ ମୃତ୍ୟୁ ହେଲାଣି। ତେଣୁ ତୁରନ୍ତ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସୁରକ୍ଷା ମଞ୍ଚ ପକ୍ଷରୁ ମୁଖ୍ୟ ସଂଯୋଜକ ଅବନୀ କୁମାର ଗୟା ଦାବି କରିଛନ୍ତି। ଏହି ଅବସରରେ ସତ୍ୟନାରାୟଣ ରାଓ, ସସ୍ମିତା ବେହେରା, ଶ୍ରୀନିବାସ ରାଓ, ଜି ତାରିଣୀ, ଅର୍ପିତା ପ୍ରିୟଦର୍ଶନୀ, ଶୁଭଙ୍କର, ସଚଦେବ ବେହେରା ଓ ସମଦେବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଏମ୍ଆର୍ଆଇ ଦୁର୍ନୀତିର ଅଭିଯୋଗ କରି ଏହାର ତଦନ୍ତ କରିବା ପାଇଁ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ତରଫରୁ ଦାବି ହୋଇଛି। ଏହି ଦାବି ନେଇ ସୋମବାର ଏକ ଦାବିପତ୍ର ବ୍ରହ୍ମପୁର ବଡ଼ ଡାକ୍ତରଖାନା ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ତୁରନ୍ତ ଚାଇନା ନିର୍ମିତ ଏହି ମେସିନ୍କୁ ବଦଳାଇବା ପାଇଁ ଏଠାରେ ଦାବି ହୋଇଥିଲା। ବହୁ ବିପିଏଲ୍ ଓ ମାଗଣା ସ୍ୱାସ୍ଥ୍ୟସେବା କାର୍ଡଧାରୀ ଏମ୍ଆର୍ଆଇରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ବାହାର ନିଦାନ କେନ୍ଦ୍ରଗୁଡ଼ିକରେ ଏମ୍ଆର୍ଆଇ ପରୀକ୍ଷା କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଏହାର ତଦନ୍ତ କରି ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରାଯାଉ ବୋଲି ଏଠାରେ ଆସୋସିଏସନ୍ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ନଗର ସଭାପତି ସତ୍ୟଚେତନ ପରିଡ଼ା, ଡାକ୍ତର ଭବାନୀ ଶଙ୍କର ଦାସ, ମଧୁସୂଦନ ସାହୁ, ସୃଜନାରାୟଣ ଦାସ, ଲଳିତ ସେଠି, ନାରାୟଣ ଗୌଡ଼, ନୀଳାଞ୍ଚଳ ପଣ୍ଡା, କୃଷ୍ଣଚନ୍ଦ୍ର ଚୌଧୁରୀ, ବାବୁଲା ମହାପାତ୍ର, ଅମ୍ବୁଜ ସାହୁ, ରୁନା ପାଣିଗ୍ରାହୀ, ଚନ୍ଦ୍ରଶେଖର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏଥିନେଇ ଜନସାଧାରଣ ଅଧିକ ସଚେତନ ରହିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପୁଣି ଥରେ ନିବେଦନ କରିଛନ୍ତି। ସାଧାରଣତଃ ବହୁ ଲୋକ ଥଣ୍ଡା, ଜ୍ୱର, କାଶ ଓ ଝାଡ଼ାବାନ୍ତି ରୋଗର ଶିକାର ହେଉଥିବା ବେଳେ ସେମାନେ କରୋନା ପରୀକ୍ଷା କରୁନଥିବା ଅଭିଯୋଗ ହୋଇଛି। ତେଣୁ କରୋନା ପଜିଟିଭ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜିଲ୍ଲାପାଳ କୁଲାଙ୍ଗେ କହିବା ସହ ଏଥିପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଯେଉଁମାନେ ଜ୍ୱର, ଥଣ୍ଡା, କାଶ, ନିଶ୍ୱାସରେ କଷ୍ଟ ଓ ଝାଡ଼ାବାନ୍ତିର ଶିକାର ହେଉଛନ୍ତି ସେମାନେ ନିଜ ନିଜର ଚିକିତ୍ସା ନ କରି ସ୍ଥାନୀୟ ଅଞ୍ଚଳର ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବାକୁ ଜିଲ୍ଲାପାଳ କୁଲାଙ୍ଗେ ନିବେଦନ କରିଛନ୍ତି। କାରଣ କରୋନା ପାଇଁ ଏପରି ଲକ୍ଷଣ ଦେଖାଯାଉଥିବା ବେଳେ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା କରିବା ନିହାତି ଜରୁରୀ। ଗତ ସପ୍ତାହର କେସେସ୍ ଷ୍ଟଡ଼ି ଦେଖିଲା ବେଳେ ଜଣାପଡ଼ୁଛି କି ବହୁତ ଲୋକ ସିମ୍ପଟମ୍ସ ୟାନି ଫିଭର, କଫ, ଡାଇରିଆ, ଶ୍ୱାସ ନେବା ପାଇଁ ଅସୁବିଧା, ୟାକୁ ଲୁଚିକେ ରଖୁଛନ୍ତି। ସେଥିପାଇଁ ବିନା ଡକ୍ଟର ପରାମର୍ଶରେ ପ୍ୟାରାସିଟାମଲ ଆଉ କିଛି ଜ୍ୱର ଔଷଧ ମଧ୍ୟ ଖାଉଛନ୍ତି। ୟା ଯୋଗୁଁ ତାଙ୍କର ସିମ୍ପଟମ୍ସ କିଛି ସମୟ ପାଇଁ ନଷ୍ଟ ହେଉଛି, କିନ୍ତୁ ପୁଣି ସିମ୍ପଟମ୍ସ ଆସିଲା ପରେ ପୁଣି ସେହି ଔଷଧ ଖାଇକି ନିଜର ଇଲାଜ ନିଜ କରୁଛନ୍ତି। ଏ ଭଳିଆ କାର୍ଯ୍ୟ ସେ ବ୍ୟକ୍ତି ପାଇଁ, ସେ ବ୍ୟକ୍ତିର ସେହତ ପାଇଁ, ସ୍ୱାସ୍ଥ୍ୟ ପାଇଁ ବିପଦ। ଦୟାକରି ଆପଣଙ୍କୁ ଯଦି କରୋନାର ଯେଉଁ ସିମ୍ପଟମ୍ ଅଛି, ଫିଭର, ଶ୍ୱାସ ନେବା ପାଇଁ ଅସୁବିଧା, କଫ୍ ୟା ଡାଇରିଆ, ତ ଆପଣ ନିକଟସ୍ଥ ଆଶା, ଅଙ୍ଗନବାଡ଼ି ଅଥବା ଏଏନ୍ଏମ୍ ସଙ୍ଗ ଯୋଗାଯୋଗ କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ କରିକି ଆପଣଙ୍କ ଟେଷ୍ଟ କରାଯିବ ଏବଂ ଫର୍ଦର ଟ୍ରିଟମେଣ୍ଟ କରାଯିବ। ଧନ୍ୟବାଦ। ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ସୋମବାର 71ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ
ଚନ୍ଦ୍ରଶେଖର ସାହୁ ଯୋଗଦେଇ ବୃକ୍ଷରୋପଣ କରିବା ସହ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରୟ ଭାଉସାହେବ ଓ ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ସିଏଫ୍ ଅଶୋକ କୁମାର ବେହେରା, ଏ ମାଧବୀ, ଆର୍ଆର୍ ପଟ୍ଟନାୟକ, ବିଜୟ କୁମାର ପଣ୍ଡା, ରଶ୍ମୀ ଚୌଧୁରୀ, ରେଞ୍ଜର ଦିଲୀପ କୁମାର ମାର୍ଥା ପ୍ରମୁଖ ଉପସ୍ଥିତ ଥିଲେ। ଇକୋ କ୍ଲବ ଜିଲ୍ଲା ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ କଙ୍କିଆ ଭିଏସ୍ଏସ୍ ଏବଂ ଦକ୍ଷିଣ ଘୁମୁସର ପି କରଡ଼ାକଣାର ଭିଏସ୍ଏସ୍କୁ ମାନପତ୍ର ସହ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସହାୟକ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଦିଗାମ୍ବର ପାତ୍ରଙ୍କ ସମେତ ଅନ୍ୟ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଦିଗବହଣ୍ଡି ସ୍ଥିତ ରାଧାମୋହନ ମହାପ୍ରଭୁଙ୍କ ଦେବୋତ୍ତର ଜମି ଏବଂ ଶେରଗଡ଼ଠାରେ ଥିବା ଗୋପୀନାଥ ମହାପ୍ରଭୁଙ୍କ ଜମିକୁ ହଡ଼ପ ସହ ହାତେଇବା ପାଇଁ ଚକ୍ରାନ୍ତ ଚାଲିଥିବା ଭାରତୀୟ ବିକାଶ ପରିଷଦ ତରଫରୁ ସୋମବାର ହିଲପାଟନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ବିଜୁ ଜନତା ଦଳର କିଛି ଜମି ମାଫିଆଙ୍କ ପ୍ରରୋଚନାରେ ଏପରି କରାଯାଉଥିବା ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ଆଇନମନ୍ତ୍ରୀ ଦାୟୀ ବୋଲି କହିବା ସହ ଏହାର ତଦନ୍ତ କରାଯାଇ ତାଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଲଳିତ ମୋହନ ହୋତା, କିଶୋର ପାତ୍ର, ରଶ୍ମିରାଜ ପାଲ, ଗୁରୁଚରଣ ପାତ୍ର, ରମେଶ ଚନ୍ଦ୍ର ସାହୁ, ରାଜେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ଦଳ ବେହେରା, ରାଜେନ୍ଦ୍ର ସୁବୁଦ୍ଧି, ମନୋଜ ବିଶୋଇ ପ୍ରମୁଖ ଉପସ୍ଥିତ ଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗୋସାଇନୁଆ ଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ ଆନ୍ଧ୍ର ବ୍ୟାଙ୍କ ସମ୍ମୁଖରେ ଭଡ଼ାରେ ରହୁଥିବା ଏକ ପରିବାର ନିଜ ନାବାଳକ ପୁତ୍ରକୁ ନିଷ୍ଠୁର ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ଅଞ୍ଚଳରୁ ଆସି ଏଠାରେ ଏହି ପରିବାର ଭଡ଼ାରେ ରହୁଥିବା ବେଳେ ବିଭିନ୍ନ ସମୟରେ ନିଜର ନାବାଳକ ପୁତ୍ରକୁ ଏପରି ମାଡ଼ ମାରିଥାନ୍ତି। ରବିବାର ନାବାଳକ ପୁତ୍ରକୁ କୌଣସି କାରଣବଶତଃ ନିଷ୍ଠୁର ଭାବେ ମାଡ଼ ମାରିବା ଫଳରେ ବାଳକଟି ନିଜ ଜୀବନକୁ ବଞ୍ଚାଇ ପଡ଼ିଶା ଘରେ ରହୁଥିବା ଶିବାଙ୍ଗୀ ସାହୁଙ୍କ ବାସଭବନକୁ ପଶିଯାଇଥିଲା। ଏହାପରେ ଶିବାଙ୍ଗୀଙ୍କ କନ୍ୟା ସାକ୍ଷୀ ଗୋସାଇନୁଆ ଗାଁ ଥାନା ପୋଲିସ ଓ ଚାଇଲ୍ଡ ଲାଇନ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କାହିଁକି ଥାନାକୁ ଖବର ଦିଆଗଲା ବୋଲି ସାକ୍ଷୀଙ୍କ ପରିବାରକୁ ମଧ୍ୟ ଉକ୍ତ ପରିବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣାର ଖବର ପାଇ ଗୋସାଇନୁଆ ଗାଁ ଥାନା ପୋଲିସ, ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଏବଂ ବିଜେଡି ନେତା ଦୁର୍ଗା ପଣ୍ଡା ପହଞ୍ଚି ପରିସ୍ଥିତି ସମ୍ପର୍କରେ ଯାଞ୍ଚ କରିଥିଲେ। ନିଜ ପୁତ୍ରକୁ ମାଡ଼ ମାରିଥିବା ପରିବାରକୁ ପୋଲିସ ବୁଝାସୁଝା କରି ପରବର୍ତ୍ତୀ ସମୟରେ ଯେପରି ଏହି ଘଟଣା ନ ଘଟେ ସେଥିନେଇ ତାଗିଦ କରିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଏଠାରେ ପ୍ରଶ୍ନ ଉଠେ, ନିଜ ନାବାଳକ ପୁତ୍ରକୁ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ? ଯଦି ପଡ଼ୋଶୀ ଉକ୍ତ ନାବାଳକଙ୍କ ଜୀବନ ରକ୍ଷା କରିନଥାନ୍ତେ ତେବେ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା ବୋଲି ଆଶଙ୍କା କରାଯାଇଛି। ତେଣୁ ପଡ଼ୋଶୀ କନ୍ୟା ସାକ୍ଷୀଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ଶ୍ରାବଣ ମାସରେ ହେବାକୁ ଥିବା ବୋଲବମ୍ ଯାତ୍ରା ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରାବଣ ମାସର ପ୍ରଥମ ସୋମବାର ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଅନ୍ୟ ଶୈବପୀଠଗୁଡ଼ିକ ଖାଁ ଖାଁ ଲାଗି ରହିଥିଲା। କଟକଣା ଯୋଗୁଁ ମନ୍ଦିର ମଧ୍ୟ ବନ୍ଦ ରହିଥିଲା। ଏପରି ବୋଲବମ୍ ଯାତ୍ରା ବନ୍ଦ ରହିବା ଫଳରେ ମାନସିକଧାରୀ କାଉଡ଼ିଆଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁଠାରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ପଞ୍ଚୁ ମହାଦେବଙ୍କ ଶୈବପୀଠରେ ମଧ୍ୟ କଟକଣା ଯୋଗୁଁ ଖାଁ ଖାଁ ଲାଗି ରହିଛି। ପ୍ରତିବର୍ଷ ଏହି ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଚଳିତ ବର୍ଷ ବୋଲବମ୍ ଯାତ୍ରା ସହ ମନ୍ଦିର ଖୋଲିବା ନିଷେଧ ରହିଥିବା ଯୋଗୁଁ ଏହାର 4ଟି ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ହଳଦିଆପଦ ଜାତୀୟ ରାଜପଥ ନିକଟରେ ଏକ ବୁଲା ଗାଈକୁ କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯିବା ପରେ ଗାଈଟି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏହାପରେ ବହୁ ଗୋପ୍ରେମୀ ଓ ସ୍ୱେଚ୍ଛାସେବୀ ଘଟଣାସ୍ଥଳରେ ପହଞ୍ଚି ଗାଈଟିର ଚିକିତ୍ସା କରିଥିଲେ। ଘଟଣାସ୍ଥଳରେ ପଶୁ ଚିକିତ୍ସାଳୟର କର୍ମଚାରୀମାନେ ପହଞ୍ଚି ତା'ର ଅଧିକ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଗାଈଟି ମୃତ୍ୟୁବରଣ କରିଥିଲା। ଏପରି ବହୁ ବୁଲା ଗାଈଗୋରୁ ନାନା ଦୁର୍ଘଟଣା ସହ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହେଉଛନ୍ତି। ବହୁ ଗାଈ ମାଲିକ ଗାଈ ପାଳନ କରି କ୍ଷୀର ଆଦାୟ ପରେ ରାସ୍ତା ଉପରକୁ ଛାଡ଼ିଦେବା ଫଳରେ ଗାଈମାନେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଗଞ୍ଜାମ ଜିଲ୍ଲା ଜରଡ଼ା ଗ୍ରାମସ୍ଥିତ ମାଉସୀ ମା ମନ୍ଦିର ପରିସରରୁ ସୋମବାର ଏକ 10 ଫୁଟ ଲମ୍ବର ଅହିରାଜ ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ମନ୍ଦିର ପୂଜକ ସକାଳେ ସାପଟିକୁ ଦେଖିବା ପରେ ସେ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ସାମନ୍ତିଆ ବନ ବିଭାଗ ରେଞ୍ଜର ରଜତ ମିଶ୍ର କର୍ମଚାରୀମାନଙ୍କ ସହ ସେଠାରେ ପହଞ୍ଚିଥିଲେ। ଏହାପରେ ବ୍ରହ୍ମପୁରର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଖବର ପାଇ ବ୍ରହ୍ମପୁରର ଶ୍ରୀକାନ୍ତ ନାହକ, ସ୍ୱାଧୀନ ସାହୁ, ତାରାପ୍ରସାଦ ଦାସ ଓ ସୁଶାନ୍ତ ମହାଙ୍କୁଡ଼ ମନ୍ଦିର ପରିସରରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏକ ଗୋଧିକୁ ଖାଇ ଦୀର୍ଘ ସମୟ ଧରି ସାପଟି ମନ୍ଦିର ପରିସରରେ ବୁଲୁଥିଲା। ଏଥିରେ ରେଞ୍ଜରଙ୍କ ସମେତ ଫରେଷ୍ଟର ଅବିନାଶ ଚୌଧୁରୀ, ଜିତେନ୍ଦ୍ର ଦାସ ଓ ଅନ୍ୟ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସାପଟିକୁ ଉଦ୍ଧାର ପରେ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ତଥା ଯୁବ ସାମ୍ବାଦିକ ସ୍ୱାଧୀନ ସୂଚନା ଦେଇଛନ୍ତି। ଆସିକା ବ୍ଲକ ବଡ଼ଖଲି ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରହି ଫେରିଥିବା ଶ୍ରମିକମାନଙ୍କୁ ସରକାରୀ ଘୋଷିତ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ନେଇ ବେଜିପୁଟ ଛକରେ ଶ୍ରମିକମାନେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଏପରି ଆନ୍ଦୋଳନ ପରେ ସେମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିଥିଲେ। ତୁରନ୍ତ ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାନଗଲେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର୍ ତରଫରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଜିଲ୍ଲା ସମ୍ପାଦକ ଶଙ୍କର ସାହୁ ସୂଚନା ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ଅହେତୁକ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ପୁଣି ଥରେ 166 ଜଣ ପଜିଟିଭ୍ ଚିହ୍ନଟ, 73 ଜଣ ସୁସ୍ଥ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 2348ରେ ପହଞ୍ଚିଲା। ଦୁଇଦିନିଆ ସଟ୍ଡାଉନ୍ ପରେ ଗାଡ଼ି ଚଳାଚଳ ସହ ଖୋଲିଲା ଦୋକାନ ବଜାର, ରାତ୍ରିକାଳୀନ କର୍ଫ୍ୟୁ ଜାରି। ଅମାନିଆଙ୍କ ବିରୁଦ୍ଧରେ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ। ବ୍ରହ୍ମପୁର ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ସହ 7 ଦଫା ଦାବିରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଅଧିକ ସଂଖ୍ୟାରେ ଡାକ୍ତର, ପିପିଇ କିଟ୍, ଔଷଧ ଯୋଗାଇବା ଦାବିରେ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ 114ତମ ଘଣ୍ଟ ଯାତ୍ରା ଆନ୍ଦୋଳନ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଏମ୍ଆର୍ଆଇ ଦୁର୍ନୀତି ତଦନ୍ତ ଦାବିରେ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ତରଫରୁ ଅଧୀକ୍ଷକଙ୍କୁ ଦାବିପତ୍ର। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଜନସାଧାରଣ ଅଧିକ ସଚେତନ ରହିବାକୁ ଜିଲ୍ଲାପାଳଙ୍କ ନିବେଦନ। ଏବଂ ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟରେ 71ତମ ବନ ମହୋତ୍ସବ ଅନୁଷ୍ଠିତ, କଙ୍କିଆ ଭିଏସ୍ଏସ୍ ଏବଂ ଦକ୍ଷିଣ ଘୁମୁସର ପି କରଡ଼ାକଣା ଭିଏସ୍ଏସ୍ ସମ୍ମାନିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ରଖୁଛୁ, ନମସ୍କାର।